ଭଦ୍ରକ ଜିଲ୍ଲାର ମନ୍ତେଇ ନଈ ଉପରେ ସେତୁ ନିର୍ମାଣ ପାଇଁ ହଟିଛି କଟକଣା। କେନ୍ଦ୍ର ସରକାରଙ୍କ ଅନ୍ତର୍ଦେଶୀୟ ଜଳମାର୍ଗ ପ୍ରାଧିକରଣ ବିଭାଗ ପକ୍ଷରୁ ମିଳିଛି ସବୁଜ ସଙ୍କେତ। ବିଭାଗ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ନୋ ଅବଜେକ୍ସନ୍ ପ୍ରମାଣପତ୍ର ଦିଆଯାଇଛି। ଏହାପରେ ମନ୍ତେଇ ନଈର ଚାରବାଟିଆ ଓ ବାଲିଆପାଳ ଘାଟରେ ସେତୁ ନିର୍ମାଣ ପାଇଁ ବାଟ ଫିଟିଛି। ଏହି ଦୁଇଟି ଫେରିଘାଟ ବାସଦେବପୁର ଓ ଚାନ୍ଦବାଲି ଦୁଇଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବେଳେ ଏହି ଘାଟ ହେଉଛି ମୁଖ୍ୟ ରାସ୍ତା, ତେଣୁ ବାଟ କମ୍ ପଡ଼ିବ ବୋଲି ଲୋକେ ଏହି ନଈ ଦେଇ ଯିବା ଆସିବା କରିଥାନ୍ତି। ପୂର୍ବରୁ ଏଠାରେ ବିପଦପୂର୍ଣ୍ଣ ଯାତ୍ରାକୁ ନେଇ ବାରମ୍ବାର ବିଭାଗ ପକ୍ଷରୁ ଟେଣ୍ଡର ହେଉଥିଲେ ବି ସେତୁ ନିର୍ମାଣ ହୋଇପାରିନଥିଲା। ମାତ୍ର ଏବେ ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି। ତେଣେ ଚିଠିଟି ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବେ ଯାଏଁ ଆସିନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏଠି ତ ପୁଲର ନିହାତି ଜରୁରୀ ଆବଶ୍ୟକତା ଅଛି। ଲୋକ ଏଠି ଶହ ଶହ ବର୍ଷ ଧରି ପୁରା ବିପଦଜନକ ଅବସ୍ଥାରେ ପାରି ହେଉଛନ୍ତି। କେତେବେଳେ ଡଙ୍ଗା ବୁଡ଼ି ଯାଉଛି, କେତେବେଳେ ଲୋକ ବି ପାଣିରେ ବୁଡ଼ି ଯାଉଛନ୍ତି ଏଇ ପ୍ରକାର ଭାବରେ। କିନ୍ତୁ ପୁଲଟା ନିହାତି ଆବଶ୍ୟକ, ଆଉ ପୁଲ ହେଲେ ଇଏ ଏରିଆର ବହୁତ ଉନ୍ନତ ହେବ, ଲୋକଙ୍କର ଯାତାୟାତ ପାଇଁ ସୁବିଧା ହେବ। ଭାରି ହଇରାଣରେ ପାରି ହେବାକୁ ପଡ଼ୁଛି ଏଠି, ମାନେ ଏମିତିକି ଯେ ଘଣ୍ଟା ଘଣ୍ଟା ବି ବସିକି ଅପେକ୍ଷା କରିବାକୁ ପଡ଼ୁଛି। ଯେଉଁ ଜାଗାକୁ ଯିବୁ ବୋଲି ବାହାରିଛୁ, କିନ୍ତୁ ସେ ଜାଗାରେ ପହଞ୍ଚି ପାରୁନୁ ଠିକ୍ ସମୟର, ଏହିପରି ପ୍ରକାର ବି ଅସୁବିଧା ବି ହେଉଛି। ପୁଲଟା ହେଲେ ନିହାତି ଆବଶ୍ୟକ, ପୁଲଟା ଏଠି ଦରକାର। ଆମ ପାଖକୁ ତ ସେ ଚିଠି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ଯଦି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଥିବେ ତାହେଲେ ଗଭର୍ଣ୍ଣମେଣ୍ଟ ସରକାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଲା ପରେ ଆମର EIC ତାକୁ ଫ୍ରେଶ୍ ଟେଣ୍ଡର କରିବେ।